ହର ହର ମହାଦେବ। ଦେଖନ୍ତୁ, ଜାଗର ଉପଲକ୍ଷେ ଏପଟେ ଲଙ୍ଗଳେଶ୍ୱରରେ ଯେଉଁ ଚାଲିଛି, ଆମର ବାବା ଲଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ଲଙ୍ଗଳେଶ୍ୱର ମେଳା ଚାଲିଛି, ଜାଗର ମେଳା। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ କରାଉଛି। ଏଇ ଦେଖାଯାଉଛି, ଦେଖନ୍ତୁ ମନ୍ଦିର ସାମ୍ନା ପଟ। ଆସନ୍ତୁ ଏଇପଟେ, ଜଲ୍ଦି ଜଲ୍ଦି ଆସନ୍ତୁ। ବହୁତ ଲୋକ ହେଇଛି। ଟିକେ ଗୋଡ଼ ହାତ ମୁହଁ ନ ଧୋଇଲେ ହେବ? ବାପାଙ୍କ ପାଖକୁ ଯିବି। ଟିକେ ଗୋଡ଼ ହାତ ଧୋଇଦେଲି, ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେଲି। ସନ୍ଧ୍ୟା ଟାଇମ୍ ନା। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ବାବାଙ୍କ ଦର୍ଶନ କରିବା। ଏଠି ଦୀପ ଗୋଟେ କିଣିଦେଲି। ବାବାଙ୍କ ପାଖରେ ସନ୍ଧ୍ୟା ଟାଇମ୍ରେ ଦୀପ ଟିକେ ଲଗେଇବି। ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ। ସମସ୍ତେ ଆସିଛନ୍ତି ବାବାଙ୍କ ଦର୍ଶନ କରି, ପ୍ଲସ୍ ମେଳା ବୁଲିଦେବେ। ମୁଁ ବି ସେଇଆ ଆସିଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଦୀପ ଟିକେ ଲଗେଇଦେଲି। ଏଠି ବାବା ଏଠି ବାହାରେ ଜଗିଛନ୍ତି ଆମର ନନ୍ଦୀ ମହାରାଜ। ନନ୍ଦୀ ମହାରାଜଙ୍କ ବା କାନରେ ଟିକେ ମୋ ମନର କଥା କହିଦେଲି। ଆପଣମାନେ କୁହନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୋ କ୍ୟାମେରାମ୍ୟାନ୍ ଭାଇ ବାହାରେ ରହିଲେ। ଆମେ ମା ଝିଅ ଯାଇକି ଭଲରେ ଭଲରେ ଯେଉଁ ମହାଦେବଙ୍କର ଦର୍ଶନ କଲୁ। ଏଠି ଦେଖନ୍ତୁ ନନ୍ଦୀ ମହାରାଜ। ଏପଟେ ଆସିଲୁ ମା ପାର୍ବତୀଙ୍କ ପାଖକୁ। ମାଙ୍କ ମନ୍ଦିରରେ ଏତେ ଭିଡ଼ ନାହିଁ। ଟିକେ ଘଣ୍ଟି ବଜେଇ ଦିଏ। ମା, ମା ଲୋ ମା, ଘଣ୍ଟ ଘୋଡ଼େଇକି ରଖିଥା ମା ସବୁବେଳେ। ଦେଖନ୍ତୁ, ମନ୍ଦିର ଟିକେ ମୁଁ ପରିକ୍ରମା କଲି ସନ୍ଧ୍ୟା ଟାଇମ୍ରେ। ଆପଣମାନେ କରନ୍ତି? ମନ୍ଦିର ଗଲେ ମନ୍ଦିର ପରିକ୍ରମା କରନ୍ତି? ମୁଁ ତ କରେ। ଏବେ ଦେଖନ୍ତୁ, ଏପଟେ ଅଛନ୍ତି ବାବା ବଜରଙ୍ଗ ବଲି। ଆଉ ବାବା ବଜରଙ୍ଗ ବଲିକି ଟିକେ ଦର୍ଶନ କରିବିନି? ଦେଖନ୍ତୁ, ଏଠି ବାବା ବଜରଙ୍ଗ ବଲିଙ୍କୁ ଟିକେ ଦର୍ଶନ କଲି। ଜୟ ଶ୍ରୀରାମ। ଏବେ ଦେଖନ୍ତୁ, ମନ୍ଦିର ଦର୍ଶନ କରି ପଳେଇ ଆସିଲି ମେଳା ଭିତରକୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଡିଜାଇନର କାଚ ଗ୍ଲାସ୍। ଏଇଟା ଦେଖନ୍ତୁ, ମୁଁ ଯେଉଁ କାଚ ଗ୍ଲାସ୍ ଧରିଛି, ତା ରେଟ୍ ହେଉଛି 15 ଟଙ୍କା ଲେଖା। ବାପରେ! ଦେଖନ୍ତୁ, ମେଳାରେ 5 ଟଙ୍କା ପାଖରୁ ଆରମ୍ଭ କରି ସବୁ ହରେକ ମାଲ। ଆପଣଙ୍କ ସାଇଡ଼୍ରେ ସବୁ ଏମିତି ଥାଏ, ହରେକ ମାଲ ସବୁ ଜିନିଷ? ଦେଖନ୍ତୁ, ମୁଁ ଯେଉଁ ଚୁଡ଼ିଟା ଧରିଛି, ତା ସେଟ୍ ହେଉଛି 300 ଟଙ୍କା। ବହୁତ କିଛି ମେଳାରୁ ଜିନିଷ କିଣାକିଣି କରିଦେଲି। ଏବେ ଫେରିଲି ଘରକୁ। ରାଧେ ରାଧେ।